मोनाली टीवी ओडिशा माटीर बासना आम चैनल टी लाइक शेयर एवं सब्सक्राइब करने को जमार भूल।
successful. Thank you. Namaskar. କଟିପଦଙ୍କ ନାଁ ଶୁଣିକିରି ଆମେ ଭାବୁଛୁ ଯେ ଓଡ଼ିଆ ସିନେମା ନୁହେଁ ବୋଧେ, କିନ୍ତୁ ଏଇଟା ଗୋଟେ ନିଚ୍ଛକ ଓଡ଼ିଆ ସିନେମା, କାହାଣୀ ତ ପୁରା ଓଡ଼ିଆ କାହାଣୀ ମୁଁ ଯାହା ଶୁଣିଛି। ଆଉ ମୁଁ ହେଉଛି ହିରୋର ବାପ, ଗୋଟେ ଅଲଗା ଟାଇପ୍ର ଚରିତ୍ର ମୋତେ ଦେଇଛନ୍ତି କୁମାର ସରୋଜ ଯିଏ ଡାଇରେକ୍ଟର। ମୁଁ ଭାବୁଛି ନିଶ୍ଚିତ ଭାବରେ ତାକୁ ମୁଁ ନିଭେଇବି, ଆପଣ ନିଶ୍ଚିତ ଭାବେ ଭଲ ପାଇବେ ସେ ଚରିତ୍ରକୁ। ଆପଣ କିନ୍ତୁ ଗୋଟିଏ ରାଣ ରହିଲା ଆପଣଙ୍କୁ, ଆପଣ ଆସନ୍ତୁ ସିନେମା ହଲ୍ରେ ବସିକି ସିନେମାଟିକୁ ଦେଖନ୍ତୁ। ଗୀତଗୁଡ଼ିକ ବଢ଼ିଆ ହେଇଛି, ଚନ୍ଦ୍ରକାନ୍ତ ଦେଇଛନ୍ତି ମ୍ୟୁଜିକ୍, ଏବଂ ନିଚ୍ଛକ ଓଡ଼ିଆ କାହାଣୀ ଆପଣ ନିଶ୍ଚିତ ଭାବରେ ସିନେମା ହଲ୍ରେ ପାଇବେ, ଏତିକି ମୋର ଅନୁରୋଧ। ଓଡ଼ିଆ ନୂତନ ବର୍ଷ କିଛି ଦିନ ପରେ ଆସୁଛି, ମନାଲି ଟିଭିର ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଏବଂ ସେହି ନୂଆ ବର୍ଷରେ ସମସ୍ତଙ୍କୁ ମୋର ନିଶ୍ଚିତ ଭାବରେ ଏତିକି ଅନୁରୋଧ ରହିବ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ରୁହନ୍ତୁ, ଓଡ଼ିଆ ହେଇ ବଞ୍ଚନ୍ତୁ, ଓଡ଼ିଆ ଓଡ଼ିଆ ଏବଂ ଓଡ଼ିଆ। ଏଠାରେ ଉପସ୍ଥିତ ଥିବା ସମସ୍ତେ ନମସ୍କାର ଜଣାଉଛି। ସବୁଠାରୁ ବଡ଼ କଥା ଯେଉଁଟା ଅଜିତ ଭାଇ କହିଲେ, ବର୍ତ୍ତମାନ ଓଡ଼ିଆ ପିକ୍ଚରର ପରିସ୍ଥିତି ଯାହା, ସିନେମା ହଲ୍ର ପରିସ୍ଥିତି ଯାହା, ତାପରେ ଏଇ ଯେଉଁ ପ୍ରଡ୍ୟୁସର୍ମାନଙ୍କର ଯେଉଁ ପରିସ୍ଥିତି, ସେଇ ଭିତରେ ଦେବେନ୍ଦ୍ର ବାବୁ ଯେ ସାହସ କରିକି ଆସିପାରିଛନ୍ତି, ଏବଂ ସରୋଜ ବାବୁ ଯେ ସେଠାକୁ ନିର୍ଦ୍ଦେଶକ ହିସାବରେ ତାଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ କଟିପଦଙ୍କ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦକୁ ଖୁବ୍ ଭଲ ହେବ, ଏହା ମୋର ଆଶା ଆଉ ବିଶ୍ୱାସ। ସୋ ହିରୋ ଭିଲନଙ୍କ ଭିତରେ ସେଇ ଯେଉଁ କମ୍ବିନେସନଟା, ଏଇଠି ବି ଆମେ ଷ୍ଟେଜ୍ ଉପରେ ଦେଖିପାରୁଛୁ। ମୁଁ ଦମଦାର ଡାଇଲଗ ଆଜି ବି ଆମେ ମନେ ରଖୁ ଫିଲ୍ମର, ତ ଆମେ ଡାଇଲଗ ରାଇଟରକୁ କେମିତି ଭୁଲିବା। ମୁଁ ଅନୁରୋଧ କରିବି ସୁଜିତା ଅଜୟ ଶ୍ୟାମଲ ମହୋଦୟଙ୍କ ମଞ୍ଚ ଉପରକୁ ଆସିବା ପାଇଁ, କାହିଁକିନା ଆମ ଟିମ୍ର ମେମ୍ବର ଅଛି ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ସରୋଜ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ଏ ପଦ ଆସିବ ଅର୍ଚ୍ଚନା କରିବି। ନମସ୍କାର, ମୋର ଦୁଇ ବନ୍ଧୁ। ଓଡ଼ିଆ ଚଳଚ୍ଚିତ୍ରର ଇତିହାସ କଥା କହିଲେ, ବର୍ତ୍ତମାନ କଥା କହିଲେ, ମୁଁ ଟିକେ ଭବିଷ୍ୟତ କଥା କହିବାକୁ ଚାହୁଁଛି। ଯଦି ଯାଉଛି ସେଇ ଗୋଟେ ସୁଅରେ ଚାଲୁ, ଓଡ଼ିଆ ସିନେମା ମରିବନି, ଏଇଟା ନିଶ୍ଚିତ କଥା। ଯେତେବେଳେ ଆମେରିକାରେ ଟେଲିଭିଜନ ଇଣ୍ଡଷ୍ଟ୍ରି ଆସିଲା, ସମସ୍ତେ କହିଲେ ଯେ ହଲିଉଡ଼ ପିକ୍ଚର ଉଡ଼ିଗଲା, ଆସିବ ହଲିଉଡ଼ ବଲିଉଡ଼ ସବୁ ଚାଲିଯିବ। ହଲିଉଡ଼ ସେମିତି ଅଛି, ଟେଲିଭିଜନ ସେମିତି ଅଛି, ହଲିଉଡ଼ରେ ପିକ୍ଚର ହେଉଛି, ଚାଲିଛି, ଲୋକ ଦେଖୁଛନ୍ତି ହଲ୍କୁ ଯାଇ, କାହିଁକି ନା ଜେନେରେସନ ଚେଞ୍ଜ ହେଇ ଯାଉଛନ୍ତି ଅଧିକ, ତେଣୁ ଆମର କିଛି ଭାବୁଛି ଅସୁବିଧା ହବନି, ତେଣୁ ଏ ଇଣ୍ଡଷ୍ଟ୍ରି ବଞ୍ଚିବ, ଚାଲିବ, ଏକଦମ ବଢ଼ିଆ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଲୋକମାନେ ଆଗମନ ହେଇ ଆସିବା ଦରକାର ସିନେମା କରିବା। ଆମେ ଯଦି ଦୁଇଟି ସିନେମା କରିବୁ ଆଗ ଭଳିଆ ବର୍ଷକୁ ଦୁଇଟି ସିନେମା, ଲୋକ ଯାହା ବି ଦେଖୁଛନ୍ତି ଆସ୍ତେ ଆସ୍ତେ ଆଉ ଦେଖିବେ ନାହିଁ। ଯେ ଓଡ଼ିଆ ସିନେମା ତ ଆମେ ଟିଭିରେ ଦେଖିଥିବୁ, କାହିଁକି ହଲ୍କୁ ଏତେ କଷ୍ଟ କରିବୁ, ତିନି ଘଣ୍ଟା କାହିଁ ବସିବୁ ସେ, ତେଣୁ ସିନେମା ହବା ନିହାତି ଦରକାର। ଯଦି ବେଶୀ ମାତ୍ରାରେ ସିନେମା ହବ, ନିଶ୍ଚିତ ଭାବରେ ସିନେମା ଚାଲିବ, ଏବଂ ହଲ୍ ଗୁଡ଼ିକ ନିହାତି ଭାବରେ ଚାଲିବ। ହଲ୍ ଚାଲିବା ପାଇଁ ସିନେମା ଦରକାର, ହଲ୍ରେ ଆଉ ଡ୍ରାମା ଥିଏଟର କି ଯେଠି ଗୋଦାମ ଘର ହେଇପାରିବନି, ସେଠି ସିନେମା ହିଁ ଚାଲିବ। ତେଣୁ ସିନେମା ପାଇଁ ବର୍ଷକୁ ବାର ମାସରେ କମସେ କମ୍ ଚବିଶଟା ସିନେମା ହବା ନିହାତି ଦରକାର। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସରକୁ ଦେବ ବାବୁଙ୍କୁ, ସିଏ ବାହାରି ଆସିଛନ୍ତି ଗୋଟେ ଆଉ ଗୋଟେ ସିନେମା କରିବା ପାଇଁ। କଟିପତଙ୍କ ନାଁ କିରେ କିଛି ଅସୁବିଧା ନାହିଁ, ସିନେମାର ନାଁ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ରାଜେଶ ଖନ୍ନାଙ୍କ ପାଖକୁ ପଳେଇଲେ, ସୋ ଆମେ ଭାବିବା କି ସେ କାହାଣୀ ସହିତ ଏହାର ବି କିଛି ଅଛି,
पूरा फुल नुआ हीरो हीरोइन पे पूरा सैक्रिफाइस कर दी तो हीरोइन जानना थी कि मोर सैक्रिफाइस कर दी जब हीरोइन जानते थी हीरो मोबाइल पर सैक्रिफाइस कर दी विजय पूरा बोली तंगरो अने